ନମସ୍କାର, ମୁଁ ଭାଗ୍ୟଶ୍ରୀ। ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥିରେ ମୁଁ ଗୋଟିଏ ସୁନ୍ଦର ମସଲା ଉଦ୍ଭିଦ ସମ୍ବନ୍ଧରେ କହୁଛି, ଯାହା ମୋ ବଗିଚାରେ ଅଛି, ତାକୁ ଆପଣମାନଙ୍କୁ ଦେଖାଉଛି। ଏହି ଉଦ୍ଭିଦଟିକୁ ଓଡ଼ିଆରେ କଟକି ଧନିଆ କହନ୍ତି। ଏହା ସବୁ ଋତୁରେ ଦେଖାଯାଉଥିବାରୁ ଏହାକୁ ବାରମାସୀ ଧନିଆ ମଧ୍ୟ କହନ୍ତି। ଅନେକ ଲୋକ ଚାଇନିଜ୍ ଧନିଆ ରୂପେ ହିଁ ଜାଣନ୍ତି। ହିନ୍ଦୀରେ କାଳେ ଧନିଆ, ଇଂରାଜୀରେ ଲଙ୍ଗ କୋରିଏଣ୍ଡର ବା ସ୍ପାଇନି କୋରିଏଣ୍ଡର ଏବଂ ଜର୍ମାନ ଭାଷାରେ ତାକୁ ଲେଙ୍ଗେରା କୋରିଏଣ୍ଡର ମଧ୍ୟ କହନ୍ତି। ଏହି ଉଦ୍ଭିଦର ବୋଟାନିକାଲ ନାମ ହେଉଛି ଏରିଞ୍ଜିୟମ୍ ଫୋଇଟିଡମ୍ ଏବଂ ଫ୍ୟାମିଲି ହେଲା ଏପିଏସି। ଏହା ଏକବୀଜପତ୍ରୀ ସପୁଷ୍ପିକ ଉଦ୍ଭିଦ ଅଟେ। ଏହାର ଦୁଇ ପ୍ରକାରର ପତ୍ର ଗୋଟିଏ ଉଦ୍ଭିଦରେ ଦେଖାଯାଏ, ଗୋଟିଏ ଲମ୍ବାଳିଆ ବଡ଼ ଓ ଅନ୍ୟଟି ଛୋଟ ପତ୍ର। ପତ୍ର ଗୁଡ଼ିକର ଧାର ଦନ୍ତୁରିତ। ପତ୍ରର ଧାରକୁ ସ୍ପର୍ଶ କଲେ କଣ୍ଟା ଫୁଡ଼ିଲା ଭଳି ଅନୁଭବ ହୋଇଥାଏ। ସେଥିପାଇଁ ବୋଧେ ତାକୁ ସ୍ପାଇନି କୋରିଏଣ୍ଡର କୁହାଯାଏ। 5-6 ମାସ ପରେ କେଣ୍ଡା ପରି ଲମ୍ବି ଯାଇ ଛୋଟ ଛୋଟ କାନ୍ଧି ଭଳି ଫୁଲ ଫୁଟି ମଞ୍ଜି ହୁଏ। ମଞ୍ଜି ପାକଳ ହୋଇ ଅନେକ ଛୋଟ ଛୋଟ ଉଦ୍ଭିଦ ସୃଷ୍ଟି ହୁଏ ଓ ମୂଳରୁ ମଧ୍ୟ ଗଜା ହୋଇ ନୂତନ ଗଛ ହୁଏ। ଏହାର ବିଶେଷତ୍ୱ ହେଲା, ଏହା କଞ୍ଚା ଧନିଆ ପତ୍ର ପରି ବାସ୍ନା ହୋଇଥାଏ, ଯାହା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇ ପାରୁନାହିଁ। କଞ୍ଚା ଧନିଆ ପତ୍ର ପରିବର୍ତ୍ତେ ଚାଇନିଜ୍ ଧନିଆକୁ ବ୍ୟବହାର କରାଯାଇଥାଏ। ଏହି ଉଦ୍ଭିଦଟି ଆର୍ଦ୍ର ସ୍ଥାନରେ ମାତ୍ର 2 ଇଞ୍ଚ ଉର୍ବର ମାଟିର ସ୍ତରରେ ମଧ୍ୟ ଭଲ ବଢ଼ିପାରେ। ମାଟିରେ ଆମେ ଜୈବିକ ଖତ, କମ୍ପୋଷ୍ଟ ବ୍ୟବହାର କରିବା ହିଁ ଦରକାର। ମୂଳରେ ଯେମିତି ପାଣି ନ ଜମିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଖରାଦିନେ ଟିକେ ଛାଇ ସ୍ଥାନରେ ରଖିଲେ ଭଲ। ଏହି ଚାଇନିଜ୍ ଧନିଆ ଗଛଟିକୁ ଆପଣ ନିଜ ବଗିଚାରେ ବର୍ଷ ସାରା ରଖିପାରିବେ। ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।